औकात है उसका? ନବୀନ ପଟ୍ଟନାୟକର କହିଦିଅ ଯାଇକିରି, ସରୋଜ ପାଢ଼ୀ କହୁଥିଲା। ସରୋଜ ବାବୁ, ନବୀନ ପଟ୍ଟନାୟକ ଅକାତ କହିବା ଆଗରୁ ଆପଣଙ୍କ ଅକାତ କ'ଣ? ଆପଣ ନବୀନ ପଟ୍ଟନାୟକ ଡିଆସକୁ ସମାନ ହେବେ? ଆପଣଙ୍କ କ'ଣ କହିଲେ, ନବୀନ ପଟ୍ଟନାୟକ କହିଦେ, ସିଏ ତମ କଥା ଶୁଣିବେ। ତମେ କିଏ କି? ତମେ କିଏ? ଓଡ଼ିଶାରେ ତମକୁ କେତେ ଜଣ ଚିହ୍ନିଛନ୍ତି? ବିଶ୍ୱାସଘାତକତା କରୁଛି ଏବଂ ତଣ୍ଟି କାଟିବା ହେଲା ନବୀନ ପଟ୍ଟନାୟକର କାମ। କିଏ ବେ ତୁ? କାହିଁକି ତୋତେ ଆରେଷ୍ଟ କରିବେ? କାହିଁକି ଆରେଷ୍ଟ କରିବେ? ଯଦି ତମ ନାଁରେ କିଛି ଏଫଆଇଆର ହବ, ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର ହବ, ମୁଁ ଆରେଷ୍ଟ ହେବି। ତୁ ଛାଡ଼, ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? କ'ଣ ତମେ କରିଛ? ତାହେଲେ you are guilty. ତମେ କିଛି କରିଛ, ଯାହାଦ୍ୱାରା କି ତମେ ନିଜକୁ ଭୟଭୀତ ମାନେ କରୁଛ। କାହାର ସେ ତଣ୍ଟି କାଟିନି? ଦି ଚାରି ଲୋକ ମଣିଷ। ସରୋଜ ପାଢ଼ୀରେ ତ 50 ଥର ତଣ୍ଟି କାଟିଛି। ଘୃଣା କରୁଛି। ଯଦି ମୋ ଜୀବନରେ ଗୋଟେ ମନୁଷ୍ୟ ଜନ୍ମ ପାଇଛି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଯଦି ଘୃଣା କରେ କୌଣସି ଲୋକକୁ, ମୋ ଜୀବନରେ ଘୃଣା କରୁଛି ମୁଁ ନବୀନ ପଟ୍ଟନାୟକକୁ। I hate him. ତମ ଘୃଣା କରିବାରେ କ'ଣ ଅଛି? ଆରେ, ଓଡ଼ିଶା ଯାକ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଆଉ ତମ ଘୃଣାରେ କ'ଣ ଅଛି? ତମେ କ'ଣ ତାଙ୍କ ଗାର୍ଲଫ୍ରେଣ୍ଡ ନା ତମ ବୟଫ୍ରେଣ୍ଡ ସିଏ? ତମେ ହେଟ୍ କରୁଛ ତାଙ୍କୁ, କ'ଣ ହେଲା ସେଥିରୁ? କହନ୍ତି ତାଙ୍କ ବାରି ତଳେ ଘର କରିଛନ୍ତି ତ। ମୋହନ ମାଝୀ ତାଙ୍କ ବାରି ତଳେ ଘର କରିନାହାନ୍ତି କି? ଆଙ୍କ ଘରେ ଅଛନ୍ତି ତ। ଇଏ କହିଦେବ, ପୋଲିସ ଥାନା ବାଲା ଆଙ୍କ ପାଖରେ ଚାକିରି କରିଛନ୍ତି। ଇଏ କହିଦେବ ଆଉ ସାଙ୍ଗେ ସାଙ୍ଗେ କେସ୍ କରିଦେବେ ଆଉ। ଆଉ ତାହେଲେ ନବୀନ ପଟ୍ଟନାୟକ ତୁମ ବାରି ତଳେ ଘର କରୁଛନ୍ତି ପ୍ରାୟ ନା କ'ଣ? ତମେ ସମ୍ମାନ ଦେଇ ଶିଖିନ। ତୁ ତା ବେ ବା କରୁଛ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତୁମ ବାରି ତଳେ ଘର କରୁଛନ୍ତି ନା କ'ଣ? ତମେ ବୟସ ହେଲାନି, କାହିଁକି ଏ ବାଚଳେଇ ଭଳିଆ ହେଉଛନ୍ତି? କଥା କୁହା ଶିଖିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର କରିବି, ରାଷ୍ଟ୍ରପତିଙ୍କ ନାଁରେ ଗୋଟେ ଏଫଆଇଆର କରିବି, ଆଉ କାହା ନାଁରେ ଗୋଟେ ଏଫଆଇଆର କରିବି, ତାର କିଛି ମୂଲ୍ୟ ଅଛି? ଇଏ ଯେଉଁ କହୁଛନ୍ତି ଶସ୍ତା ମିଡ଼ିଆରେ ଆସିବା ପାଇଁ ଏବଂ କୋଉ ଲୋକ ଚର୍ଚ୍ଚାରେ ରହିବା ପାଇଁ ଯେଉଁ କରୁଛନ୍ତି, କୋଉ ଲୋକଟାକୁ ଭଲ ବୋଲି କହୁଛି, ମୋତେ କୁହନ୍ତୁ। ନା, ତାଙ୍କୁ କେହି ଭଲ କହୁନାହାନ୍ତି। ଆପଣ ବହୁତ ଭଲ ଲୋକଟା, ଆଉ ଆପଣ କଥାବାର୍ତ୍ତାରୁ ସବୁ ଜଣା ପଡୁଛି ଆଉ। ଆପଣ ମିଡ଼ିଆ ବାଲେ 100 କା 100 ଲୋକଙ୍କ ପାଖକୁ ଯାଆନ୍ତୁ। ଯେହେତୁ ମୁଁ ଏବେ କହୁଥିଲି ଯେ ସୁର ରାଉତରାୟର ପୁଅ ଇଏ, ସୁର ରାଉତରାୟକୁ ସମସ୍ତେ ଭଲ ପାଆନ୍ତି, ଯାହାଦ୍ୱାରା କି ତାକୁ କିଏ କିଛି କହୁନାହାନ୍ତି। ତାର ଅର୍ଥ ନୁହେଁ ଯେ ଇଏ ଯାହା ପାରୁ ତା ଯାହାକୁ କହିଦେବ, ତାକୁ କିଏ ଟଲରେଟ୍ କରିବ। ସେ ଭଳିଆ ଲୋକ କିଏ ନାହାନ୍ତି। ନା, ତମେ ମାନେ କଲେ ଲୀଳା ଆଉ ବିରୋଧୀ କଲେ କିଳା। ତମେ ମାନେ ଯାହାକୁ ଯାହା ପାରିବ, ନାରୀ ପୁରୁଷ ଯିଏ ହଉ, ଆକ୍ଷେପ କରି କହିପାରିବ। ଆଉ କିଏ କଲେ ଥାନାରେ ଏଫଆଇଆର ଦିଆଯିବ ନା କ'ଣ? କାହିଁ ବାଧୁଛି ସେ କଥା କିଏ କହିବ? ସେ ପାଣ୍ଡୁ କାହାକୁ କହିଲେ? ହଁ, ୟାକୁ କାହିଁ? ମୋତେ ଯଦି କିଏ କ'ଣ କହିବ, ମୁଁ କହିବି ଆକୁ କୁହାହେଇଛି କି? ସେ ଯଦି ଅନ୍ୟ କାହାକୁ କହିଲା, ଆକୁ କ'ଣ ବାଧିଲା? ସେ ତ କାହା ନାଁ ଧରି କହିନାହାନ୍ତି। ଏଭଳି ଅପଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଦି କିଏ କହିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି, ମୋଦିଙ୍କ ପ୍ରତି ଯିଏ କହିବ, ଇନଟଲରେବଲ। ଅଭଦ୍ରାମୀର ଚରମ ସୀମାରେ। ଆମେ ବି ଜାଣିଛୁ, ଆମକୁ ବି ଭାଷା ଜଣା, ଆମେ ବି କହିପାରିବୁ। ସମ୍ଭାଳି ପାରିବେ ତ? ସମ୍ଭାଳିବା ନ ସମ୍ଭାଳିବା ସେଇଟା ଅଲଗା କଥା। ଆପଣଙ୍କ ବୟସ ହେଲାଣି, ଆପଣ ଏତେ ଜୋରରେ କଥା ହୁଅନ୍ତୁନି। କାହିଁକି ଆପଣ ବ୍ଲଡ ପ୍ରେସର ବଢ଼ାଉଛନ୍ତି? ବହୁତ ଭାଇ ଭାଇ ସେ ପାଣ୍ଡିଆନ, why should I care for Pandian? कौन है वो? କିଏ ବେ ତୁ? କାହିଁକି ତୋତେ ଆରେଷ୍ଟ କରିବେ? କାହିଁକି ଆରେଷ୍ଟ କରିବେ? ଯଦି ତମ ନାଁରେ କିଛି ଏଫଆଇଆର ହବ, ତମେ କିଛି କରିଥିବ, ମୁଁ ଯଦି କିଛି କରିଥିବି, ମୋ ନାଁରେ ଏଫଆଇଆର ହବ, ମୁଁ ଆରେଷ୍ଟ ହେବି। ତୁ ଛାଡ଼, ମୋତେ ଆରେଷ୍ଟ କର, ଆରେଷ୍ଟ କର ବୋଲି କହିବାର ଅର୍ଥ କ'ଣ? କ'ଣ ତମେ କରିଛ? ତାହେଲେ you are guilty. ତମେ କିଛି କରିଛ, ଯାହାଦ୍ୱାରା କି ତମେ ନିଜକୁ ଭୟଭୀତ ମାନେ କରୁଛ। ତାର ଅର୍ଥ ହେଉଛି ଏହା ନା। ଭାରତୀୟ ଜନତା ପାର୍ଟିଟା ଚାଲିଛି ଆଜି ପର୍ଯ୍ୟନ୍ତ ଆଚରଣ ଏବଂ ଉଚ୍ଚାରଣରେ। ଆମର ଯେତେ ନେତା ଆସନ୍ତି, ନରେନ୍ଦ୍ର ମୋଦିଠୁ ଆରମ୍ଭ କରିକିରି ଆମର ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଏବଂ ଆମର ମୋହନ ଚରଣ ମାଝୀ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ଅଛନ୍ତି ଆମର ସଭାପତି, ମୁଁ ଯେତେବେଳେ ବି ସଭା ହେଉଛି, କୌଣସି କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ସେ ଆମକୁ ଶିକ୍ଷା ଦିଅନ୍ତି ଯେ ଉଚ୍ଚାରଣ ଆଚରଣ ସବୁବେଳେ ଠିକ୍ ରହିବାକୁ ପଡ଼ିବ। କେବେ ହେଲେ ଆପଣ ଦେଖିବେନି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆଚରଣ ଉଚ୍ଚାରଣରେ ଖରାପ ଆସିବ କେବେ ଦେ କ'ଣ କହିଲେ? କ'ଣ କହିଲେ? ଭାରତୀୟ ଜନତା ପାର୍ଟି ଚାଲିଛି ଆଚରଣ ଆଉ ଉଚ୍ଚାରଣରେ। ଆଉ ହସାନ୍ତୁନି ଲୋକମାନଙ୍କୁ। ଆପଣମାନେ କେତେ ଭଦ୍ର ଆଉ କେତେ ଭଦ୍ର ମୁଖା ପିନ୍ଧିଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାବାସୀ ଆଉ ଭାରତବାସୀ ବି ଜାଣିଛନ୍ତି। ଆପଣ କ'ଣ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି? ବେହିଆ କୋଠିକାର, ଇ ଟିକେ ଲାଜ ନାହିଁ। ନବୀନ ବାବୁ ବଦମାସ ଲୋକ ଗୋଟେ। ତାର କଥା କ'ଣ? ତଣ୍ଟି କାଟିବା ଲୋକ। ଆମର 50 ଥର ସେ ଲୋକ ତଣ୍ଟି କାଟିଛି। ସିଏ କ'ଣ କହିବ? ଏଇ ଯେଉଁ ନବୀନ ବାବୁ ବଦମାସ ଲୋକଟେ, ତାର କ'ଣ ଅଛି ଆପଣ କହିଲେ? ଏଇଟା କେଉଁ ଆଚରଣ ଆଉ ଉଚ୍ଚାରଣରେ ଆସୁଛି? ଏଇ ଶିକ୍ଷା ଦେଇଛନ୍ତି ତୁମକୁ? ଆପଣ ଆଉ ସେ ମିଛୁଆ, ଟାଉଟର ଆଉ ଡହରାମି କଥାବାର୍ତ୍ତା କରନ୍ତୁନି। ଲୋକେ ହସିବେ ଆପଣଙ୍କ ଉପରେ। ବୟସ ହେଲାଣି, କ'ଣ ସେଠି ବାଉଳି ହେଉଛନ୍ତି କ'ଣ ପାଇଁ? ଆପଣଙ୍କୁ ଖରାପ ଲାଗୁନି ନବୀନ ପଟ୍ଟନାୟକ ନାଁରେ ଏମିତି କହିବାକୁ ଆଉ ତାଙ୍କୁ ତୁ ତା ବେବା କରିବାକୁ? ଆପଣ ନିଜେ ଆଗେ କଥାବାର୍ତ୍ତା ଶିଖନ୍ତୁ, ତାପରେ ମନ୍ମଥ ରାଉତ ହଉ କି ଅନ୍ୟ କେହି ହଉ, ତାକୁ ଜ୍ଞାନ ଦେବେ। बात तो सही है। ନିଜେ ତ ଏତେ ବୟସ ହେଲାଣି, କଥା ଶିଖିନାହାନ୍ତି, ଆଉ ତାକୁ ଶିଖେଇବେ ଆପଣ?